ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ମୁଁ ଆପଣଙ୍କୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ କିପରି ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖିବେ, କିଛି କଥା ମୁଁ କହୁଛି, ଶୁଣନ୍ତୁ। ଘରର ମୁଖ୍ୟ ଦ୍ୱାର। ଘରର ମୁଖ୍ୟ ପ୍ରବେଶ ଦ୍ୱାର ସବୁବେଳେ ସଫା ରଖନ୍ତୁ। ଏହା ସମ୍ମୁଖରେ ଅଳିଆ ଗଦା କରନ୍ତୁ ନାହିଁ। ଦ୍ୱାରରେ ଓଁ କିମ୍ବା ସ୍ୱସ୍ତିକ ଚିହ୍ନ ଲଗାଇବା ଏହା ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ସକାରାତ୍ମକ ଶକ୍ତି ଆକର୍ଷିତ କରିଥାଏ। ପୂଜା ଘର। ଘରର ଐଶାନ୍ୟ କୋଣ ଉତ୍ତର ପୂର୍ବ ପୂଜା ପାଇଁ ସବୁଠାରୁ ଉପଯୁକ୍ତ ହୋଇଥାଏ। ପୂଜା କଲାବେଳେ ପୂର୍ବ ମୁହାଁ ହୋଇ ଉତ୍ତର ଦିଗକୁ ରହିବା ଉଚିତ। ରୋଷେଇ ଘର। ରୋଷେଇ ଘର ସବୁବେଳେ ଆଗ୍ନେୟ କୋଣ ବା ଦକ୍ଷିଣ ପୂର୍ବରେ ରହିବା ନିହାତି ଦରକାର। ରୋଷେଇ କଲାବେଳେ ମୁହଁ ପୂର୍ବ ଦିଗକୁ ରହିବା ବହୁତ ଶୁଭଦାୟକ ହୋଇଥାଏ। ଶୋଇବା ଘର। ମୁଖ୍ୟ ଶୋଇବା ଘର ବା ମାଷ୍ଟର ବେଡରୁମ୍ ନୈଋତ୍ୟ କୋଣ ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ। ଶୋଇବା ସମୟରେ ମୁଣ୍ଡ ଦକ୍ଷିଣ ଦିଗକୁ ରଖି ଶୋଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଅଦରକାରୀ ଜିନିଷ। ଘରର ଛାତ ଉପରେ କିମ୍ବା ସିଡ଼ି ତଳେ ପୁରୁଣା ଓ ଭଙ୍ଗା ଜିନିଷ, ଯଥା ଭଙ୍ଗା ଆଇନା, ବନ୍ଦ ଘଣ୍ଟା ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ପାଣିର ଦିଗ। ପାଣି ଟାଙ୍କି ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ। ଘରର କୌଣସି ଟ୍ୟାପ୍ରୁ ପାଣି ନିଗିଡ଼ିବା ଅଶୁଭ ବୋଲି ଧରାଯାଏ। ଏହାକୁ ତୁରନ୍ତ ମରାମତି କରନ୍ତୁ। ଅର୍ଥାଭାବ କିମ୍ବା ପାରିବାରିକ ଅଶାନ୍ତି ଦୂର କରିବା ପାଇଁ ବାସ୍ତୁଶାସ୍ତ୍ରରେ କିଛି ସହଜ ପ୍ରତିକାର ରହିଛି। ଆପଣଙ୍କ ସମସ୍ୟା ଅନୁଯାୟୀ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଆର୍ଥିକ ଉନ୍ନତି ପାଇଁ କୁବେର ଦିଗ। ଘରର ଉତ୍ତର ଦିଗକୁ ସବୁବେଳେ ସଫା ଏବଂ ମୁକ୍ତ ରଖନ୍ତୁ। ଏହି ଦିଗରେ ଏକ ମିନି ପ୍ଲାଣ୍ଟ କିମ୍ବା ପାଣି ଜୁଆର ରଖିଲେ ଧନ ଆଗମନ ହୋଇଥାଏ। ତିଜୋରି ଦିଗ। ନଜର ଟଙ୍କା ରଖୁଥିବା ଆଲମାରି ବା ଟ୍ରେଜୋରୀ ଘରର ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣରେ ରଖନ୍ତୁ, ଯେପରି ଏହାର ଦ୍ୱାର ଉତ୍ତର ଦିଗକୁ ଖୋଲିବ। ଭଙ୍ଗା ଜିନିଷ। ଘରେ ବନ୍ଦ ଘଣ୍ଟା, ଭଙ୍ଗା କାଚ କିମ୍ବା କାମ କରୁନଥିବା ବୈଦ୍ୟୁତିକ ସରଞ୍ଜାମ ରଖନ୍ତୁ ନାହିଁ। ଏହା ଆର୍ଥିକ ପ୍ରଗତିରେ ବହୁତ ବାଧା ସୃଷ୍ଟି କରିଥାଏ। ପାରିବାରିକ ଶାନ୍ତି ପାଇଁ ଲୁଣ ପାଣିରେ ପୋଛନ୍ତୁ। ସପ୍ତାହରେ ଅତିକମ୍ରେ ଥରେ ଶନିବାର ଦିନ ବହୁତ ଭଲ ପାଣିରେ ସାମାନ୍ୟ ସୈନ୍ଧବ ଲୁଣ ମିଶାଇ ଘର ପୋଛନ୍ତୁ। ଏହା ଘରୁ ନକାରାତ୍ମକ ଶକ୍ତି ଦୂର କରିଥାଏ। ସୂର୍ଯ୍ୟାସ୍ତ ସମୟରେ ଦୀପ ଦେବା। ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ଏବଂ ପୂଜା ଘରେ ଘିଅ ଦୀପ ଜାଳନ୍ତୁ। ଏହା ପରିବାରରେ ସକାରାତ୍ମକ ଭରିଥାଏ। ଯୁଗଳ ଫଟୋ। ଦମ୍ପତିଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲେ ଶୋଇବା ଘରର ଦକ୍ଷିଣ ପଶ୍ଚିମ କୋଣରେ ଏକ ହସଖୁସିର ଫଟୋ ଲଗାନ୍ତୁ। ଶକ୍ତି ବୃଦ୍ଧି ପାଇଁ ତୁଳସୀ ଚଉରା। ଘର ଅଗଣାରେ କିମ୍ବା ବାଲକୋନିରେ ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାନ୍ତୁ ଏବଂ ନିୟମିତ ଏହାକୁ ପୂଜା କରନ୍ତୁ। ଘରର ଆର୍ଥିକ ସମସ୍ୟା ଦୂର କରି ସମୃଦ୍ଧି ଆଣିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କହୁଛି, ଶୁଣନ୍ତୁ। ଧନ ବୃଦ୍ଧି ପାଇଁ ବାସ୍ତୁର ଉପାୟ। କୁବେର ଦିଗ ଉତ୍ତର। ଉତ୍ତର ଦିଗ ହେଉଛି ଧନର ଦେବତା ଭଗବାନ କୁବେରଙ୍କ ଦିଗ। ଏହି ଦିଗକୁ ସର୍ବଦା ସଫା, ଖାଲି ଓ ପରିଷ୍କାର ରଖନ୍ତୁ। ଏଠାରେ ଅଳିଆ ଆବର୍ଜନା କିମ୍ବା ଭାରୀ ଜିନିଷ ରଖନ୍ତୁ ନାହିଁ। ଏହି ଦିଗରେ ଏକ ଟଙ୍କା, ଗହଣା କିମ୍ବା ଜରୁରୀ ଆର୍ଥିକ କାଗଜପତ୍ର ରଖୁଥିବା ଲକର କିମ୍ବା ଆଲମାରିକୁ ଘରର ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କାନ୍ଥ ପାଖରେ ରଖନ୍ତୁ, ଯେପରି ଏହାର ଦ୍ୱାର ଉତ୍ତର କିମ୍ବା ପୂର୍ବ ଦିଗକୁ ଖୋଲିବ। ଉତ୍ତର ଦିଗକୁ ମୁହଁ କରି ଖୋଲୁଥିବା ଟ୍ରେଜରୀ ଧନ ବୃଦ୍ଧିର ସାହାଯ୍ୟ କରେ। ଟ୍ରେଜରୀ ଭିତରେ ଏକ ଲାଲ କପଡ଼ା କିମ୍ବା ସିଟ୍ରିନ୍ କ୍ରିଷ୍ଟାଲ ରଖିଲେ ଆର୍ଥିକ ସଫଳତା ଆସିଥାଏ। ପାଣି ଲିକ୍ର ସମସ୍ୟା। ଘରେ ଯଦି କୌଣସି ନଳରୁ ପାଣି ପଡ଼ୁଛି ବା ଲିକ୍ ହେଉଛି, ତାହା ତୁରନ୍ତ ମରାମତି କରନ୍ତୁ। ବାସ୍ତୁ ଅନୁଯାୟୀ ଅନାବଶ୍ୟକ ପାଣି ନିଗିଡ଼ିବା ଏହା ଏକ ଆର୍ଥିକ କ୍ଷତିର ସଂକେତ ଅଟେ। ମୁଖ୍ୟ ଦ୍ୱାର। ଘରର ମୁଖ୍ୟ ପ୍ରବେଶ ଦ୍ୱାର ସବୁବେଳେ ସଫା ଏବଂ ଆଲୋକିତ ରଖନ୍ତୁ। ଏହା ସମ୍ମୁଖରେ କୌଣସି ଜିନିଷ ରଖି ରାସ୍ତା ବନ୍ଦ କରନ୍ତୁ ନାହିଁ। ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ କିମ୍ବା ଓଁ ଚିହ୍ନ ଲଗାନ୍ତୁ। ନକାରାତ୍ମକ ଜିନିଷ ବାହାର କରନ୍ତୁ। ଘରେ ଭଙ୍ଗା ଆଇନା, ବନ୍ଦ ଘଣ୍ଟା, ପୁରୁଣା କିମ୍ବା ଅଦରକାରୀ ଜିନିଷ ଗଚ୍ଛିତ କରନ୍ତୁ ନାହିଁ। ଏଗୁଡ଼ିକ ସକାରାତ୍ମକ ଶକ୍ତି ପ୍ରବାହରେ ବହୁତ ବାଧା ସୃଷ୍ଟି କରନ୍ତି। ଦର୍ପଣର ବ୍ୟବହାର: ଉତ୍ତର ଦିଗର କାନ୍ଥରେ ଏକ ବଡ଼ ଦର୍ପଣ ଲଗାନ୍ତୁ। ଏହା ଧନ ବୃଦ୍ଧିର ଶକ୍ତିକୁ ବହୁତ ଦ୍ୱିଗୁଣିତ କରିଥାଏ। ଆଧୁନିକ ଘର ପାଇଁ ନୂତନ ବାସ୍ତୁ ଟିପ୍ସ କହୁଛି, ଶୁଣନ୍ତୁ। ଯେହେତୁ ଘର କାମ କରିବା ବର୍ତ୍ତମାନ ସାଧାରଣ ହୋଇଗଲାଣି, କାର୍ଯ୍ୟସ୍ଥଳର ବାସ୍ତୁ ଗୁରୁତ୍ୱପୂର୍ଣ୍ଣ ଅଟେ। କାମ କରିବା ସମୟରେ ସର୍ବଦା ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ବସନ୍ତୁ। ଏହା ସ୍ପଷ୍ଟତା, ଏକାଗ୍ରତା ଏବଂ କ୍ୟାରିୟରରେ ଉନ୍ନତି ଆଣିବା ବହୁତ ସାହାଯ୍ୟ କରିଥାଏ। ଡିକ୍ଲଟରିଂ: ଘରକୁ ସବୁବେଳେ ଅଳିଆମୁକ୍ତ ରଖନ୍ତୁ। ଏହାକୁ 2026ର ସବୁଠାରୁ ଶକ୍ତିଶାଳୀ ବାସ୍ତୁ ଉପାୟ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ସିଡ଼ି ତଳେ କିମ୍ବା ଖଟ ତଳେ ପୁରୁଣା, ଅଦରକାରୀ କିମ୍ବା ଭଙ୍ଗା ଜିନିଷ ଗଚ୍ଛିତ କରନ୍ତୁ ନାହିଁ। ଏକ ସୁସଂଗଠିତ ଘର ସକାରାତ୍ମକ ଶକ୍ତିର ମୁକ୍ତ ପ୍ରବାହକୁ ସୁନିଶ୍ଚିତ କରିଥାଏ। ଲୁଣର ବ୍ୟବହାର: ଘରର କୌଣସି ଛୋଟ ପାତ୍ରରେ ରକ୍ ସଲ୍ଟ କିମ୍ବା ସୈନ୍ଧବ ଲୁଣ ରଖନ୍ତୁ। ଏହା ଘରର ନକାରାତ୍ମକ ଶକ୍ତିକୁ ଶୋଷି ନିଏ ଏବଂ ଶାନ୍ତି ବଜାୟ ରଖିଥାଏ। ଆଧୁନିକ ସାମଗ୍ରୀର ସମନ୍ୱୟ: ଧାତୁ ବା ପ୍ଲାଷ୍ଟିକ୍ ବଦଳରେ କାଠ ଆସବାବପତ୍ର ବ୍ୟବହାର କରିବାକୁ ପ୍ରାଧାନ୍ୟ ଦିଅନ୍ତୁ, ଯେହେତୁ ଏହା ଶକ୍ତିର ଭଲ ପ୍ରଭାବ ପାଇଁ ସହାୟକ ହୋଇଥାଏ। ପ୍ରାକୃତିକ ଆଲୋକ ଓ ପବନ: ପ୍ରତ୍ୟେକ କୋଠରୀରେ ପ୍ରାକୃତିକ ଆଲୋକ ଏବଂ ବାୟୁ ଚଳାଚଳ ଉପରେ ଗୁରୁତ୍ୱ ଦିଅନ୍ତୁ। ସକାଳେ କବାଟ ଝରକା ଖୋଲି ସୂର୍ଯ୍ୟାଲୋକକୁ ଘର ଭିତରକୁ ଆସିବାକୁ ଦିଅନ୍ତୁ। ଶୋଇବା ଦିଗ: ମୁଣ୍ଡକୁ ଦକ୍ଷିଣ ଦିଗରେ ରଖି ଶୁଅନ୍ତୁ। ଏହା ଶରୀରର ଚୁମ୍ବକୀୟ କ୍ଷେତ୍ର ସହିତ ସମାନ ହୋଇଥାଏ ଏବଂ ଶାନ୍ତିପୂର୍ଣ୍ଣ ନିଦ୍ରା ଏବଂ ସ୍ଥିରତା ଆଣିଥାଏ। ଜଳର ଉତ୍ସ: ଉତ୍ତର ପୂର୍ବ ଦିଗରେ ଏକ ଛୋଟ ଜଳ ଆକ୍ୱାରିୟମ୍ ରଖିବା ଧନର କ୍ରମାଗତ ପ୍ରବାହକୁ ବହୁତ ବଢ଼ାଇଥାଏ।